ତମେ ଟିକେ ନାଚ କର ତମେ ଟିକେ ନାଚ କର ଆମେ ଟିକେ ନାଚ କଲୁ ଆମେ ଟିକେ ନାଚ କଲୁ ଧନ୍ୟବାଦ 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 ତମେ ଏବେ ଘରକୁ ଚାଲ ତମେ ଏବେ ଘରକୁ ଚାଲ ବିଶି ଆଙ୍ଗୁଠି କାଇଁ ବିଶି ଆଙ୍ଗୁଠି କାଇଁ ବିଶି ଆଙ୍ଗୁଠି କାଇଁ ବିଶି ଆଙ୍ଗୁଠି କାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ନମସ୍କାର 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 ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ଟିକେ ନାଚ କର ତମେ ଟିକେ ନାଚ କର ଆମେ ଟିକେ ନାଚ କଲୁ ଆମେ ଟିକେ ନାଚ କଲୁ ଧନ୍ୟବାଦ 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 ତମେ ଏବେ ଘରକୁ ଯାଅ ତମେ ଏବେ ଘରକୁ ଯାଅ ମଝି ଆଙ୍ଗୁଠି କାଇଁ ମଝି ଆଙ୍ଗୁଠି କାଇଁ ମଝି ଆଙ୍ଗୁଠି କାଇଁ ମଝି ଆଙ୍ଗୁଠି କାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ନମସ୍କାର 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 ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଟିକେ ନାଚ କର ତମେ ଟିକେ ନାଚ କର ଆମେ ଟିକେ ନାଚ କଲୁ ଆମେ ଟିକେ ନାଚ କଲୁ ଧନ୍ୟବାଦ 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 ତମେ ଏବେ ଘରକୁ ଚାଲ ଏବେ ଘରକୁ ଚାଲ ପରି ଆଙ୍ଗୁଠି କାଇଁ ମଝି ଆଙ୍ଗୁଠି କାଇଁ ପରି ଆଙ୍ଗୁଠି କାଇଁ ମଝି ଆଙ୍ଗୁଠି କାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ନମସ୍କାର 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 ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଟିକେ ନାଚି ଦିଅ ତମେ ଟିକେ ନାଚି ଦିଅ ଆମେ ଟିକେ ନାଚିଦେଲୁ ଆମେ ଟିକେ ନାଚିଦେଲୁ ଧନ୍ୟବାଦ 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 ତମେ ଏବେ ଘରକୁ ଚାଲ ତମେ ଏବେ ଘରକୁ ଚାଲ କାଇଁ କାଳି ଆଙ୍ଗୁଠି କାଇଁ କାଣି ଆଙ୍ଗୁଠି କାଇଁ କାଳି ଆଙ୍ଗୁଠି କାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ଏଇ ମୁଁ ଆସିଲି ଧାଇଁ ନମସ୍କାର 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 ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଆସିଲ ଭଲ କଲ ତମେ ଟିକେ ନାଚ କର ତମେ ଟିକେ ନାଚ କର ଆମେ ଟିକେ ନାଚିଦେଲୁ ଆମେ ଟିକେ ନାଚିଦେଲୁ ଧନ୍ୟବାଦ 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 ତମେ ଏବେ ଘରକୁ ଚାଲ ତମେ ଏବେ ଘରକୁ ଚାଲ ପାଞ୍ଚଟି ଆଙ୍ଗୁଠି ଶିଖିଗଲେ ତ ଏଇଟା କୋଉ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଏଇଟା କୋଉ ଆଙ୍ଗୁଠି ମଝି ଆଙ୍ଗୁଠି ଏଇଟା କୋଉ ଆଙ୍ଗୁଠି ଆଙ୍ଗୁଠି ଟିକେ ମତ କରୁ। କହିଲା ଶୁଭିଲା